ଆଜିକାଲି କାମ ଚାର ହେଉ ବା ଦୈନିକ ଜୀବନରେ ପରିବର୍ତ୍ତନ ଯୋଗୁଁ ପ୍ରାୟ ସମସ୍ତେ ଶରୀରର ପ୍ରତିଶତଟା ଯତ୍ନବାନ ହୋଇପାରୁନାହାନ୍ତି। ଫଳରେ ଛୋଟ ବଡ଼ ରୋଗ ଦେଖାଦେଉଛି। ଏପରିକି ଅନେକ କ୍ଷେତ୍ରରେ ମୁଣ୍ଡ ବିନ୍ଧା ଏବଂ ସାଧାରଣତଃ ରୋଗ ଭଳି ଦେଖାଦେଉଛି। କିନ୍ତୁ ଏହାକୁ ସାମାନ୍ୟ ରୋଗ ଭାବି ଅନେକ ଅଣଦେଖା ଦେଉଛନ୍ତି। ଅନେକ ଲୋକଙ୍କର ସକାଳୁ ଉଠି ପରେ ସେମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ। ଏହାଦ୍ୱାରା ଦିନଯାକ ବ୍ୟସ୍ତତା ଅନୁଭବ ହୋଇଥାଏ। କାମ କରିବାକୁ ମଧ୍ୟ ଆଗ୍ରହ ହୋଇନଥାଏ। ଖାଦ୍ୟ ଖାଇବାକୁ ମଧ୍ୟ ଇଚ୍ଛା ହୋଇନଥାଏ। ମୁଣ୍ଡ ବିନ୍ଧିବାରୁ ରକ୍ଷା ପାଇ ନେଇ ଅନେକ ବାରମ୍ବାର ଔଷଧ ମଧ୍ୟ ସେବନ କରିଥାନ୍ତି। ଏହା ପଛମୂଳ କାରଣ ହେଲା ଆମ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ, ସଠିକ୍ ଭାବେ ଖାଦ୍ୟ ଗ୍ରହଣ ନ କରିବା, ଉପବାସ ରହିବା ମୁଣ୍ଡ ବିନ୍ଧାର ଏକ ମୁଖ୍ୟ କାରଣ। ଖାଦ୍ୟ ପୋଷଣ ତଥ୍ୟର ଅଭାବ ହେବା ମଧ୍ୟ ମୁଣ୍ଡ ବିନ୍ଧାର ଏକ କାରଣ। ତେବେ ଏପରି କେତେକ ଖାଦ୍ୟ ବିଷୟରେ ଜାଣନ୍ତୁ ଯାହା ଖାଇବା ଦ୍ୱାରା ବାରମ୍ବାର ହେଉଥିବା ମୁଣ୍ଡବିନ୍ଧା ସମସ୍ୟା ଦୂର ହୋଇଥାଏ। ମୁଣ୍ଡବିନ୍ଧା ଲାଗି ରହୁଥିଲେ ଆପଣ ଖାଦ୍ୟରେ ସେଓ ସାମିଲ କରନ୍ତୁ। ନିଜ ଦୈନନ୍ଦିନ ଖାଦ୍ୟରେ ସେଓ ନିଶ୍ଚୟ ରଖନ୍ତୁ। ସେଓରେ ପୋଟାସିୟମ୍, ଆଇରନ୍, ଫାଇବର ଏବଂ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ନିୟମିତ ସେଓ ଖାଇବା ଦ୍ୱାରା ଧୀରେ ଧୀରେ ମୁଣ୍ଡବିନ୍ଧା ସମସ୍ୟା ମୁକ୍ତି ମିଳିଥାଏ। ସେଓରେ ଥିବା ପୋଟାସିୟମ୍ ମୁଣ୍ଡ ବିନ୍ଧାକୁ ଦୂର କରିଥାଏ। ସେଓ ବ୍ୟକ୍ତିଗତ ଔଷଧ ରୂପେ କାମ କରିଥାଏ। ଏପରିକି ନିୟମିତ ମୁଣ୍ଡ ବିନ୍ଧାରୁ ମୁକ୍ତି ଦେଇଥାଏ ଦହି। ପ୍ରତିଦିନ ଖାଦ୍ୟରେ ଦହିକୁ ସାମିଲ କରନ୍ତୁ। ଦହିର ସେବନ କରିବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ଏହା ଶରୀର ଜୀବନ ଫଙ୍କସନ୍ ସଠିକ୍ ରଖିଥାଏ। ଦହିରେ କ୍ୟାଲସିୟମ୍ ରହିଛି। ଦହି ସେବନ ଦ୍ୱାରା ମୁଣ୍ଡ ବିନ୍ଧା ଦୂର ହୋଇଥାଏ। ଅନ୍ୟ ଏକ ଉପଚାର ହେଲା ପଇଡ଼ ପାଣି। ପଇଡ଼ ପାଣି ପିଇବା ଦ୍ୱାରା ମୁଣ୍ଡ ବିନ୍ଧା ଦୂର ହୋଇଥାଏ। ପଇଡ଼ ପାଣି ପୋଷକ ତତ୍ତ୍ୱର ଭଣ୍ଡାର। ଏଥିରେ ଭିଟାମିନ୍ ସି, ଫାଇବର, ଭିଟାମିନ୍ ସି ରହିଛି। ଏହା ଶରୀରକୁ ଦୁର୍ବଳ ହେବାକୁ ଦେଇନଥାଏ। ମୁଣ୍ଡ ବିନ୍ଧା ଦୂର ହୋଇଥାଏ।